ଦୁଇଟି କୋମଳମତୀ ଛୁଆର ଭବିଷ୍ୟତ ଅନ୍ଧାର ହେବାରେ ଲାଗିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଧଂସୁଳି ଗ୍ରାମ ପଞ୍ଚାୟତର ଛତା ବାନ୍ଧୁଗୁଡ଼ା ଗ୍ରାମରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳୁଛି। ଜେଜେମାଙ୍କ ସାହାରାରେ ଗଜେନ୍ଦ୍ର ଦଣ୍ଡସେନା ବୟସ 7 ବର୍ଷ ଓ କମଳ ଦଣ୍ଡସେନା ବୟସ 5 ବର୍ଷ। ବାପା ଓ ଜେଜେବାପାଙ୍କ ଅକାଳ ବିୟୋଗ ପରେ ତାଙ୍କ ଜନ୍ମ କରିଥିବା ମା ମଧ୍ୟ କୁନି କୁନି ପୁଅ ଝିଅଙ୍କୁ ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ଫଳରେ ବୃଦ୍ଧା ଜେଜେମା କୁଲି ମଜୁରୀ କରି ଦୁଇ ଛୁଆଙ୍କୁ ପ୍ରତିପୋଷଣ କରିଆସୁଛନ୍ତି। ନା ଅଛି ଜମି, ନା ଅଛି ମୁଣ୍ଡ ଗୁଞ୍ଜାଇବା ପାଇଁ ଘର। ଏମିତି ଦୟନୀୟ ଅବସ୍ଥାରେ ରହିଆସିଛନ୍ତି ଦୁଇଟି କୋମଳମତୀ ଛୁଆ। ଧଂସୁଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ସାହୁ ଗଣମାଧ୍ୟମ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମ୍ପର୍କ କରି ଥଇଥାନ କରିବା ପାଇଁ ଉଦ୍ୟମ କରିବେ। ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ କିଭଳି ସାହାଯ୍ୟ କରୁଛି ତାହା ଦେଖିବାକୁ ବାକି ରହିଲା। ଆଉ ସେମାନେ ବି ସମପଡ଼ିଲେ ଆମେ ସେମାନେ ଯଦି ଇଚ୍ଛାକୃତ ହେବେ ହେଲେ ଆମ ଅନାଥ ଆଶ୍ରମରେ ବି ଥଇଥାନ କରିବା ବ୍ୟବସ୍ଥା କରିବା। ଆଉ ମୁଇଁ ବିଡ଼ିଓ ସାର୍ଙ୍କ ସହ କଥା ହେଇକରି ତା ଉପରେ କାଣା କରିହେବା, ଅଧିକ କିଛି କରିହେବା ତା ଉପରେ ମୁଁ ପଦକ୍ଷେପ। ଆମେ ଅଛୁ ବର୍ତ୍ତମାନ ଜୟପାଟଣା ବ୍ଲକ ଅନ୍ତର୍ଗତ ଧଂସୁଳି ଗ୍ରାମ ପଞ୍ଚାୟତର ଛତାବାନ୍ଧୁଗୁଡ଼ା ଗ୍ରାମରେ। ଛତାବାନ୍ଧୁଗୁଡ଼ାରେ ଆମେ ଦେଖିବାକୁ ଆଇଲୁ ଜନ ଅଧିକାର ଲାଇଭ ଯେତେବେଳେ ଜିରୋ ଗ୍ରାଉଣ୍ଡକୁ ଆସିଲା ସେତେବେଳେ ଦୁଇ ଛୋଟ ଛୋଟ ଛୁଆ ଅଛନ୍ତି। ଗୋଟିଏ ହେଉଛି ଗଜେନ୍ଦ୍ର ଦଣ୍ଡସେନା ଯାହାର ବୟସ 7 ବର୍ଷ, ଆଉ ଗୋଟେ କମଳ ଦଣ୍ଡସେନା ଯେଉଁ ଝିଅର ମାତ୍ର ବୟସ 5 ବର୍ଷ। ଜେଜେବାପା ଓ ତାଙ୍କ ପିତା, ତାଙ୍କ ବାପା ଅକାଳ ସମୟରେ ମୃତ୍ୟୁବରଣ କରିବା ଫଳରେ ତାଙ୍କ ମା ମଧ୍ୟ ସେମାନଙ୍କୁ ଛାଡ଼ି ଚାଲିଯାଉଛନ୍ତି। ଏବଂ ତାଙ୍କର ସାହାରା ବର୍ତ୍ତମାନ ତାଙ୍କର ଜେଜେମା, ଯିଏକି ତାଙ୍କ ଜେଜେମା ସେଇ ଦୁଇ ଜଣ ଛୁଆର ଭରଣ ପୋଷଣ କରୁଛନ୍ତି। ଏମାନଙ୍କର ଯେଉଁ ଭବିଷ୍ୟତ ଅଛି, ଭବିଷ୍ୟତଟା ଅନ୍ଧାର ହେବାକୁ ଲାଗିଛି। ଆମେ ସରକାରଙ୍କୁ, ପ୍ରଶାସନକୁ ଆମେ ଗୁହାରି କରୁଛୁ। ଜନ ଅଧିକାର ଲାଇଫ୍ ଥ୍ରୋରୁ ଆମେ ଯେଉଁ ଗଣମାଧ୍ୟମ ଅଛି, ଗଣମାଧ୍ୟମ ଥ୍ରୋରୁ ଆମେ ଗୁହାରି କରୁଛୁ, ହେ ସରକାର, ହେ ପ୍ରଶାସନ, ଏଇ ଦୁଇଟା ଯେଉଁ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି, ଏ ଦୁଇ ଜଣ ଛୁଆଙ୍କର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ଆମ ପାଖରେ ତାଙ୍କ ଜେଜେମା ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିଜ୍ଞା ନେବା। ମା, ଆପଣଙ୍କର ନାଁ କାଣା ହେଇଛି ଗୋ? ଛୁଆକେ କେନ୍ତା କରି ପୋଷୁଛ? ଦେଖନ୍ତୁ, ତାଙ୍କ ଜେଜେମା ଆମ ପାଖରେ କହୁଥିଲେ, ବର୍ତ୍ତମାନ ମୋର ବୟସ ଅଛି, ମୁଁ ବୃଦ୍ଧ ହୋଇସାରିନି, ତଥାପି ମୁଁ କାମଧନ୍ଦା କରି ଏଇ ଦୁଇଟି ଛୁଆକୁ ପ୍ରତିପୋଷଣ କରୁଛି, କିନ୍ତୁ ମୋର ଯେତେବେଳେ ବୟସ ହୋଇଯିବ ଏଇ ଛୁଆମାନଙ୍କର କିଏ ପୋଷିବ, କେମିତି ଚଳେଇବି ଘରକୁ, ଏଇ ଦୁଇଟା ଛୁଆଙ୍କ ଜୀବନଟା ମାନେ ଅନ୍ଧାର ହେବାକୁ ଯାଉଛି। ହେ ପ୍ରଶାସନକୁ ସେ ମଧ୍ୟ ଆମ ଜନ ଅଧିକାର ଲାଇଫ୍ ଥ୍ରୋରୁ ଗୁହାରି କରୁଛନ୍ତି, ହେ ପ୍ରଶାସନ, ହେ ସରକାର, ଏଇ ଦୁଇଟି ଛୁଆଙ୍କର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ, ଏମାନଙ୍କର ସାହାଯ୍ୟ ସହାୟତା କରନ୍ତୁ ବୋଲି ସେମାନେ ଆମ ପାଖରେ କହୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରୁଦ୍ରପ୍ରସାଦ ମୁଙ୍କ ସହିତ ସୁରମ ମାଝୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।